ମୁଁ ସବୁବେଳେ ତାକୁ ଦେଖା କରିପାରିବିନି ନା, ମନା କଲି, ସେଥିପାଇଁ ସେ ଭିଡ଼ିଓ ଭାଇରାଲ କରୁଛି ଫେସବୁକ୍ରେ। ମହିଳା ଜଣକୁ ଆସିଥିଲା ଫ୍ରେଣ୍ଡ ରିକ୍ୱେଷ୍ଟ, ଆଉ ବନ୍ଧୁତ୍ୱ ସ୍ଥାପନ ହୋଇଥିଲା ଫେସବୁକ୍ ଜରିଆରେ, ଏବଂ ବନ୍ଧୁତା ପରବର୍ତ୍ତୀ ସମୟରେ ପ୍ରେମରେ ପରିଣତ ହୋଇଥିଲା, ଏବଂ ଯେତେବେଳେ ବିବାହର ପ୍ରତିଶ୍ରୁତି ଦେଇ ଯୁବକ ଜଣକ ମହିଳାଙ୍କ ସହିତ ଶାରୀରିକ ସମ୍ପର୍କ ରହିଥିଲେ, ସେ ପୂର୍ବରୁ ମହିଳା ଜଣକ ପୂର୍ବରୁ ମଧ୍ୟ ବିବାହିତ ଥିଲେ ସେ କଥା ଜାଣିକି ମଧ୍ୟ, କିନ୍ତୁ ପରବର୍ତ୍ତୀ ସମୟରେ କିଛି ତାଙ୍କର ଭିଡ଼ିଓ ଏବଂ କିଛି ଫଟୋ ଭାଇରାଲ କରିଛନ୍ତି ଯୁବକ ଜଣକ, ଯାହାକୁ ନେଇ ମହିଳା ଜଣକ ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏବଂ ନ୍ୟାୟ ଭିକ୍ଷା କରୁଛନ୍ତି। ମହିଳା ଅଛନ୍ତି, ତାଙ୍କ ସହିତ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କେବେଠାରୁ ସେ ଯୁବକ ସହିତ ଆପଣଙ୍କର ସମ୍ପର୍କ ହେଲା, ଆପଣ ଫେସବୁକ୍ରେ ଯେତେବେଳେ ଫ୍ରେଣ୍ଡ ହେଲେ ସେ ଆପଣଙ୍କୁ କ'ଣ କହିଥିଲା, ଆଉ ସେ ଯୁବକଙ୍କ ସମ୍ପର୍କରେ ଆପଣ କ'ଣ ଜାଣିଛନ୍ତି? ସିଏ ଫେସବୁକ୍ରୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇଥିଲେ, ତାପରେ ତାଙ୍କ ନମ୍ବର ପଠାଇଥିଲେ, ନମ୍ବରରେ ମେସେଜରେ ବହୁତ ଟାଇମ୍ କଥାବାର୍ତ୍ତା କଲା ପରେ ସେଠୁ ନମ୍ବର ପଠାଇଥିଲେ। ନମ୍ବର ପଠାଇଲା ପରେ କଲ୍ମି 10 ଥର ଲେଖିଥିଲେ, ତାପରେ ମୁଁ ସେଠୁ ମୋଡ଼ କଲ୍ କରିଥିଲି। ତାପରେ ଏମିତି ଫ୍ରେଣ୍ଡସିପ୍ ଥିଲୁ, କଥାବାର୍ତ୍ତା ହଉ, ତାପରେ ଯେତେବେଳେ ଭଲ ପାଇବା କଥା କହିଲେ, ମୁଁ ମ୍ୟାରେଜ୍ କରିଛି, ମୋର ଛୁଆ ଅଛି, ଏସବୁ କଥା ବି କହିଥିଲି ତାଙ୍କୁ। କହିଲା ପରେ ବି ସିଏ କହିଲେ ଠିକ୍ ଅଛି, ମୁଁ ତୁମକୁ ମ୍ୟାରେଜ୍ କରିବି, ଆଉ ତୁମେ ଟେନସନ୍ ନିଅନି, ମୁଁ ତୁମକୁ ଦେଖିବି, ଏମିତି ସେସବୁ କହିଥିଲେ। କହିଲା ପରେ ଆମର ସିଏ ଦେଖା କରିବାକୁ, ସେ ମୋତେ ସେଠୁ ଚାହିଁଲେ, ଦେଖା କରିବାକୁ ଆସିଥିଲେ, ଏମିତି ଆମର ବନ୍ଧୁତା ସମ୍ପର୍କ ବଢ଼ିଲା। ହେଲେ ତାଙ୍କ ଘରେ ଜାଣିନଥିଲେ ମୁଁ ମ୍ୟାରେଜ୍ ହେଇଛି ବୋଲି, ତାଙ୍କ ଘରେ ଯେତେବେଳେ ଜାଣିଲେ ତାଙ୍କ ଘରେ ରାଜି ହେଲେନି, ସିଏ ବି ବର୍ତ୍ତମାନ ରାଜି ନାହିଁ ମ୍ୟାରେଜ୍ କରିବା ପାଇଁ ମୋ ସାଙ୍ଗରେ। ତା ସାଙ୍ଗେ ଯେଉଁ ବନ୍ଧୁତା ସମ୍ପର୍କ ବଢ଼ିଲା, ସେଥିରେ ସେ କେତେବେଳେ ସେ ସବୁ ଭିଡ଼ିଓ ମୋର କରିକି ରଖିଦେଇଥିଲା, ସେ ଭିଡ଼ିଓଗୁଡ଼ା ବର୍ତ୍ତମାନ ସେ ଚାରିଆଡ଼େ ଭାଇରାଲ କରିଦେଉଛି। ମୋତେ ଚାହୁଁଛି ମୁଁ ତାକୁ ସବୁବେଳେ ଆସି ଦେଖା କରିବ, ଯେଉଁଟା ମୁଁ କରିପାରିବିନି ଦେଖା, କାରଣ ମୁଁ ଦୂରରେ ରହିକି କାମ କରୁଛି, ମୋର ଛୁଆ 2ଟା ଅଛି, ମୁଁ ସବୁବେଳେ ତାକୁ ଦେଖା କରିପାରିବିନି ନା, ମନା କଲି, ସେଥିପାଇଁ ସେ ଭିଡ଼ିଓ ଭାଇରାଲ କରୁଛି। ଆପଣ ଯେତେବେଳେ ତାଙ୍କୁ ଚିହ୍ନିଲେ, ସେତେବେଳେ ତ ଆପଣ ସମ୍ପୂର୍ଣ୍ଣ ପରିଚୟ ଦେଇଥିଲେ, ତାପରେ କ'ଣ ଅସୁବିଧା ହେଲା ଏମିତି ଯେ ଆପଣ ତାଙ୍କଠୁ ଦୂରେଇ ଗଲେ? ନା, ସିଏ ବାହାହେବା ପାଇଁ ମନା କରିଦେଲେ, କହିଲେ ମୋ ଛୁଆ 2ଟାକୁ ରଖିବେନି, କିନ୍ତୁ ତତେ ଖାଲି ରଖିବି। ତାଙ୍କ ଗାଁକୁ ଯାଇଥିଲୁ, ତାଙ୍କ ଗାଁରେ ପଞ୍ଚାୟତ ବସିଥିଲେ, ପଞ୍ଚାୟତମାନେ ସମସ୍ତେ ସାକ୍ଷୀ ଅଛନ୍ତି, ସେଠି ପଞ୍ଚାୟତ ବସିଲେ କେହି କାହାକୁ ଆଉ ଡିଷ୍ଟର୍ବ କରିବେନି, ତମେ ତମ ବାଟରେ ରହିବ, ସିଏ ତା ବାଟରେ ରହିବ। ସିଏ ଯେହେତୁ କହିଲା ନା ମୁଁ ମ୍ୟାରେଜ୍ କରିବିନି, କିନ୍ତୁ ଛୁଆକୁ ମୁଁ ଯଦି କରିବି ତତେ କରିବି, କିନ୍ତୁ ଛୁଆକୁ ରଖିବେନି। ଆପଣ କ'ଣ ପୂର୍ବରୁ ଜଣେଇ ନଥିଲେ ଆପଣ ବିବାହିତା ଅଛନ୍ତି ବୋଲି? ଜଣେଇଥିଲୁ ଯେତେବେଳେ ପଞ୍ଚାୟତରେ, ତାଙ୍କ ଗାଁରେ ସିଏ ତାଙ୍କ ଘରେ ଜଣେଇ ନଥିଲେ, ତାଙ୍କ ଘର ଲୋକ ଯେହେତୁ ଜାଣିଲେ, ସେ କହିଲେ ମୁଁ ଛୁଆକୁ ରଖିବିନି, କିନ୍ତୁ ତତେ ରଖିବି। କଥା ସେଇଠି ଫାଇନାଲ ହେଲା, ତୁ ତୋ ବାଟରେ ରହ, ସିଏ ତା ବାଟରେ ରହିବ, ସେମିତି ରହିଥିଲୁ। ପୁଣି କେତେ ଦିନ ପରେ, 3 ଦିନ 4 ଦିନ ହେଇଛି, ପୁଣି ସେ ଫଟୋ ଭିଡ଼ିଓଟା ଚାରିଆଡ଼େ ସେ ଭାଇରାଲ କଲା। କାହାକୁ ସବୁ ଭାଇରାଲ? ସବୁ ପିଲାମାନଙ୍କୁ ସବୁ, ତାପରେ ମୋ ଶାଶୁଘରକୁ, ଭଉଣୀମାନଙ୍କୁ, ସମସ୍ତଙ୍କ ପାଖକୁ ସେ ଛାଡ଼ିଛି। କ'ଣ ଆବଶ୍ୟକତା ପଡ଼ିଲା ଆପଣ ଏଠିକି ସାଇବର ଥାନାରେ ଆସିକି ଆପଣଙ୍କ ଅଭିଯୋଗ ପତ୍ର ଦେବାକୁ ପଡ଼ିଲା? ସିଏ ଯେହେତୁ ମୋର ଗୋଟେ ଜିନିଷ ଭିଡ଼ିଓ ଫଟୋ ସବୁ ଭାଇରାଲ କରିଦେଇଛି, ମୋତେ ଆଉ ଲାଜରେ ମୁହଁ ଦେଖିବାକୁ ମୁହଁ ନାହିଁ ନା, ଲାଜ ଲାଗୁଛି, ସେଥିପାଇଁ ମୁଁ ଚାହୁଁଛି ତାକୁ ମୋତେ କେମିତି ନ୍ୟାୟ ମିଳୁ, ତାକୁ କେମିତି ଦଣ୍ଡ ମିଳୁ। ସେ କ'ଣ, ସିଏ ଆପଣଙ୍କୁ ଯେତେବେଳେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇଥିଲା, ଯେତେବେଳେ ଆପଣଙ୍କ ସହିତ କଥାବାର୍ତ୍ତା ଆରମ୍ଭ ହେଲା, ସିଏ ଆପଣଙ୍କୁ କ'ଣ କହିକି ଆପଣଙ୍କ ସହିତ ବନ୍ଧୁତା? ଆମେ ଏମିତି ଫ୍ରେଣ୍ଡସିପ୍ ହିସାବରେ କଥାବାର୍ତ୍ତା ହେଉଥିଲୁ, ତାପରେ ସେ ଭଲ ପାଇବା କଥା କହିଲେ, କହିଲା ପରେ ତ ମୁଁ କହିଥିଲି ମୋ ବିଷୟରେ ସବୁ। ସ୍ୱାମୀ ନାହାନ୍ତି ନା, ସିଏ କିଛି ମୋତେ କହିଥିଲେ, ମୁଁ ଜବ୍ କରୁଛି, 30-40 ହଜାର ଟଙ୍କା ଦରମା ପାଉଛି, ଝିଅମାନଙ୍କୁ ମୁଁ ତୁମର ଦେଖିବି, ପାଠଶାଠ ପଢ଼େଇବି, କିନ୍ତୁ ଦେଖିଲା ବେଳେ ସେ କିଛି କରନ୍ତିନି। ଆପଣ ଯେତେବେଳେ ଜାଣିଲେ ଯେ ସିଏ ଯେତେବେଳେ ଆପଣଙ୍କୁ ବିବାହ କଥା ମନା କଲେ, ଆପଣ ତାଙ୍କଠୁ ଦୂରେଇ ଯିବାକୁ ଚାହିଁଥିବେ, ଆପଣ ମନା କରିଥିବେ? ଗାଁକୁ ଯାଇଥିଲି ସେଇ ପଞ୍ଚାୟତ ବସିଲା ଟାଇମ୍ରେ, ତାଙ୍କ ଗାଁରେ କହିଲେ ତାର 2ଟା କେସ୍ ଅଛି, ରେପ୍ କେସ୍ ଅଛି, ଆଉ ତୁମେ ତା ନାଁରେ କିଛି କେସ୍ ଫେସ୍ କିଛି କରନି, ଆଉ ତୁମେ ଯାଅ ହେରି, ଏମିତି କହିଥିଲେ। ପଞ୍ଚାୟତ ସାକ୍ଷୀ ଇଏ ହୋଇକି ସବୁ ଫାଇନାଲ ହୋଇଯାଇଥିଲା, କିନ୍ତୁ ତା'ର ଅଲରେଡ଼ି 2ଟା ରେପ୍ କେସ୍ ଅଛି, ଆଉ ତା ନାଁରେ କେସ୍ କରନି, ତାଙ୍କ ଘର ଲୋକ ରିକ୍ୱେଷ୍ଟ କରିଥିଲେ, ତାଙ୍କ ରିକ୍ୱେଷ୍ଟ ଦେଖିକି ମୁଁ ପଳେଇ ଆସିଥିଲୁ। ବର୍ତ୍ତମାନ ସିଏ ଆପଣଙ୍କର ଫଟୋ ଭିଡ଼ିଓ ଭାଇରାଲ କରିସାରିଛି, ଆପଣଙ୍କ ଇଜ୍ଜତ ସମସ୍ତଙ୍କ ଆଗରେ ସମସ୍ତଙ୍କୁ ସେଣ୍ଡ କରିସାରିଛି, କ'ଣ ଚାହୁଁଛନ୍ତି? ମୁଁ ତାକୁ ଚାହୁଁଛି ତାକୁ କେମିତି ଦଣ୍ଡ ମିଳୁ, ତାକୁ ଯଦି ଦଣ୍ଡ ନ ମିଳେ, ତାକୁ ଯଦି ଆରେଷ୍ଟ ନ ହୁଏ, ମୁଁ ଅଲରେଡ଼ି ଯାଉଥିଲି, ମୋତେ ମ୍ୟାଡ଼ାମ୍ ବଞ୍ଚିଲେ, ସେ ମ୍ୟାଡ଼ାମ୍ ବି ଅଛନ୍ତି ମୋ ପାଖରେ। ଆପଣ ଚାହୁଁଛନ୍ତି ଦଣ୍ଡ ମିଳୁ? ଆଜ୍ଞା। ନିହାତି ଭାବରେ ଆମେ ଆଲୋଚନା କରୁଥିଲେ ସେ ମହିଳାଙ୍କ ଜଣଙ୍କ ସହିତ, ଯେ ଯେତେବେଳେ ଫେସବୁକ୍ରେ ତାଙ୍କର ବନ୍ଧୁତା ସ୍ଥାପନ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ବିବାହର ପ୍ରତିଶ୍ରୁତି ଦେଇ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲେ ଏବଂ ଶାରୀରିକ ସମ୍ପର୍କର କିଛି ଭିଡ଼ିଓ ସେ ମଧ୍ୟ ଉତ୍ତୋଳନ କରିଥିଲେ, ଏବଂ ଯେତେବେଳେ ମହିଳା ଜଣଙ୍କ ଜାଣିବାକୁ ପାଇଥିଲେ ଯେ ସେ ପୂର୍ବରୁ ତାଙ୍କ ନାଁରେ କେସ୍ ଅଛି ଏବଂ ବିବାହ କରିବେ କିନ୍ତୁ ସେ ତାଙ୍କର ପିଲା, ଛୋଟ ପିଲା 2 ଜଣଙ୍କୁ ରଖିବେ ନାହିଁ, ସେତେବେଳେ ମହିଳା ଜଣଙ୍କ ଦୂରେଇ ଯାଇଥିଲେ, କିନ୍ତୁ ଯୁବକ ଜଣକ ତାଙ୍କର ଯେଉଁ ଅଶ୍ଳୀଳ ଭିଡ଼ିଓକୁ ସବୁ ସମ୍ପର୍କୀୟମାନଙ୍କୁ ଭାଇରାଲ କରିଥିଲେ, ଯାହାକୁ ନେଇ ମହିଳା ଜଣକ ଆଜି ସାଇବର ଥାନାକୁ ଆସିଛନ୍ତି ଏବଂ ଅଭିଯୋଗ ମଧ୍ୟ କରିଛନ୍ତି, ଏବଂ ସେ ଚାହୁଁଛନ୍ତି ଯୁବକଙ୍କ ଉପରେ ଉଚିତ କାର୍ଯ୍ୟାନୁଷ୍ଠାନ ହେଉ। ଭୁବନେଶ୍ୱର କ୍ୟାମେରା ପର୍ସନ ଦିବ୍ୟଙ୍କ ସହ ସୁବାସ ପ୍ରଧାନ, ଓଡ଼ିଶା ଭାସ୍କର।